ସେଇଥିପାଇଁ ପୁଳେ ବ୍ଲସର ମୁହଁରେ ବୋଳିଛି। ଆଉ ଅଛି କିଏ ନା ମୋ ବୟଫ୍ରେଣ୍ଡ ତାଙ୍କର ବି ଟିକେ ରେଡି ହେଇଯିବା କଥା। ସାଙ୍ଗମାନେ ମୁଁ ଆପଣଙ୍କୁ ଆମର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ଆମ ଘରକୁ ଜଣେ ଆସୁଛନ୍ତି ନୂଆ ମେମ୍ବର କେହି ନୁହେଁ ମ ସେ ମୋ ଭଉଣୀ ଆସୁଛି। ଆଉ ଆମେ ଆଜି ଦିନ ସାରା କ'ଣ ମଜାମସ୍ତି କରୁଛୁ କୁଆଡ଼େ କୁଆଡ଼େ ଯାଉଛୁ ଆପଣ ବି ଯଦି ଜାଣିବାକୁ ଚାହୁଁଛନ୍ତି ଆମ ଫୁଲ୍ ବ୍ଲଗକୁ ନିଶ୍ଚୟ ଦେଖିବେ। ନୂଆ ଲୋକ କିଏ କିଏ ଆସିଲେ ଭୂତ ଆସିଲେ ଆଉ ତାପରେ ଭୂତ କିଏ କ୍ୟାମେରା ଜାଣିଛି ସେ କ୍ୟାମେରା ଧରତି ବୋଲି ମୁଁ ଡାକା ହେଇଛି ସ୍ପେଶାଲ ଟା ମୁଁ ଟିକେ ଦେଖିଦିଏ। ମଉସା କ'ଣ ଦେଖିଲେ ଇଏ ମା ଇଏ କିଏ ଚାଲି ରୋଷେଇରେ କିଛି ରୋଷେଇ ହେଇନି ମଉସା ରବଟ ଭଳିଆ ଯେମିତି ବୁଲୁଛନ୍ତି କିଛି ରୋଷେଇ ହେଇନି। ମୁଁ ମୋ ଭଉଣୀ ଡାକିଛି ଆମେ ଗପ ମାରିବୁ ଆଉ କ'ଣ କିଛି କହିବେ ରାପିଡୋ ସାର୍ ବିଲଟା ଦିଅ 56 ଟଙ୍କା ହେଲା 56 ଟଙ୍କା। ହଉ ଲେଖାଟା ଲେଖେଇଥା ଏକାଥରେ ସୁଦ ସಮೇତ ଦେଇଦବା ଆଉ କ'ଣ କରିବା। ହଁ ମିଳିବ ଏକା ସହିତ ଲେଖିଦିଅ ହେଲମେଟ ରେ ଯୋଉ ମୁଣ୍ଡଟା ଏମିତି ଲୁଚେଇଛ କୋଉ ଖୁସିରେ ଇଏ ମୁଁ ଆସିଲି ଭାଇ ତମେ ମତେ କାର୍ଟୁନ କରିଦଉଛ ମତେ କାର୍ଟୁନ କରିଦଉଛ ଏମିତି ଦେଖ ନା ମୁହଁ ଦେଖେଇ ଯାଅ। କେତେ ଟଙ୍କା ନେବ 56 ଟଙ୍କା 56 ଟଙ୍କା ଦେଲାନି ତମ ଭଉଣୀ ମୁଁ କଣ କରିବି। ଖାତାରେ ଲେଖିଦିଅ ଖାତାରେ ଲେଖିଦିଅ ଦବ ଯୋଉ ଭଉଣୀ ଆଜି କଣ ସ୍ପେଶାଲ ଅଛି ନା କଣ ଆମେ କ'ଣ କରି ଖାଇବୁ ଟିକେ ସନ୍ଧ୍ୟାବେଳେ ବୁଲାବୁଲି କରି ଯିବୁ ବାହାରେ ଖାଇକି ଆସିବୁ ଆଉ ବାବା ହଉ ମୁଁ ଆସିଲି ଆଉ ଟାଟା ଚା ଟି ପିଅନି। ଦେଖନ୍ତୁ ସାଙ୍ଗମାନେ ମୋ ଭଉଣୀ ଏବେ ଆସିକି ପହଞ୍ଚି ଗଲା ଆସିକି ସିଏ ତାର ବସିକି ତା କାରୁକାର୍ଯ୍ୟ କରିକି ଡ୍ୟାନ୍ସ କଲାଣି ବସିକି ଏବେ ଟିକେ ବସିକି ଗପିବା। ଆପଣ ସୁଦେଶ୍ନା ମ୍ୟାଡାମ ମୁଁ କହିଲି ମୁଁ ଭାଇନାଙ୍କ ରିଙ୍ଗ ଲାଇଟ୍ ଦେଖିନଥିଲି ତ ଏବେ ରିଙ୍ଗ ଲାଇଟ୍ ଦେଖିଲି ଖାଇ ପିଇ ଦେଇ କାମ ସାରିକି ରିଲ୍ସ କରିବା। ମୁଁ ବହୁତ ଦିନ ରିଲ୍ସ କରିନି ମୁଁ ଆଜି କରିବି ମେକଅପ୍ ନେଇକି ଆଜି ପୁରା ରିଲ୍ କରି ପୁରା ତାର ସନ୍ଧ୍ୟାବେଳେ ବୁଲିବାକୁ ଯାଇ ସ୍କର୍ଟ ପିନ୍ଧି ଆଜି ଫଟୋ ପୋଷ୍ଟ ହବ। କି ଖୁସି ଆପଣ ମୁଁ ଭାବୁଛି ମୁଁ ଯୋଉ ଯିବି ମୁଁ ତ ତାଙ୍କ ସାଙ୍ଗରେ ଗଲାବେଳେ ପଳେଇବି ଆସିଲା ବେଳେ ସେ ଯୋଉ ଏକଲା ଆସିବେ କାଳେ ପଚାରିଛି ଯିବେ କେବେ ଏକଲା ଯା ଆସିନାହାନ୍ତି ନା ମାନେ ମୋ ମଉସା ଏଡା ବଡ ଲୋକ ସମସ୍ତଙ୍କୁ ହ୍ୟାଣ୍ଡେଲ କରୁଛନ୍ତି ସେ ହଜିଯିବେ କହୁଛି। ଦେଖ ଝିଅର କେମିତି ମାନେ ବାପା ବିଷୟରେ କେତେ ଭଲ ଭଲ କଥା ସେ କହୁଛି। ଆରେ ଯାହା ହେଲେ ବି ନା ହଜିଯିବେ ସେ କେବେ ଏକଲା ଟ୍ରେନରେ କୁଆଡେ ଯାଇନାହାନ୍ତି। ଆଉ ବାବା ତମକୁ କ'ଣ ତମ ଯୋଉ ବାବା ତମକୁ କ'ଣ ମେସେଜ କରନ୍ତି? ସେ ଟିକେ ଟେନସନରେ ମତେ ଟିକେ ବେଶୀ ଭଲ ପାଇଛନ୍ତି ତ ସେଥିପାଇଁ କ'ଣ ମେସେଜ କରିଥିଲେ ଆମ ପ୍ରି ୱେଡିଂ ରେ ଯାଇଥିଲେ ଯେତେବେଳେ ଗଲା ଦିନ ମତେ ମେସେଜ କଲେ ଆଉ ତମେ ଏତେ ଦୂର ଯାଉଛ ଆଉ ଆସିଲା ଦିନ ତାପର ଦିନ ଅଫିସ ଅଛି ତମକୁ କଷ୍ଟ ହବନି ତ ଯାହେଲେ ମତେ ସେ ବହୁତ ଭଲ ପାଆନ୍ତି। ମତେ କଷ୍ଟ ନା ତମକୁ କଷ୍ଟ ହବ ଯାଉଛ ଯେ ତମକୁ କଷ୍ଟ ହବ ଯେମିତି ବୟଫ୍ରେଣ୍ଡ ଭଳିଆ ପଚାରୁଛନ୍ତି କଷ୍ଟ ହବ ଆଉ ସିଏ ଛାଡିଲେ ମାନେ କ'ଣ ଆଉ ବୟଫ୍ରେଣ୍ଡ ଦରକାର ନାହିଁ ନା ଆଉ ମୋର ଅଛି ବୟଫ୍ରେଣ୍ଡ ଆଉ କ'ଣ ଦରକାର ଏଭଳିଆ ବାବା ମିଳିଲେ ଆଉ ବୟଫ୍ରେଣ୍ଡ ର କ'ଣ ଦରକାର ଆବଶ୍ୟକ ଅଛି। ମୋ ଭଉଣୀ ମୁହଁରୁ ଗୋଟେ ସୁମଧୁର ଗୀତ ଶୁଣେଇବାକୁ ଯାଉଛୁ। ମୋ ଭଉଣୀ ଠାରୁ ତ ଆପଣ ଏତେ ସୁନ୍ଦର ଗୀତ ଗୋଟେ ଶୁଣିଲେ ମାନେ ବିନା ପଇସାରେ ଟିକେଟ ବି କାଟିଲେନି ସେଥିପାଇଁ କ'ଣଟା କମେଣ୍ଟ ଦବାକୁ ଚାହିଁବେ ଭଲ କିଣି ଦେବେ ଆଉ କ'ଣ କହୁଛ ତମ ପାଇଁ କମେଣ୍ଟ ଦେବେ ତ? ହଁ ନିଶ୍ଚିତ। ତାପରେ ଲାଇକ୍ ସେୟାର ଏଣ୍ଡ ସବସ୍କ୍ରାଇବ ଯେତେ ସବସ୍କ୍ରିପସନ କରିବେ ଯେତେ ଲାଇକ୍ କରିବେ ଆମେ ସେତେ ଭିଡିଓ ଆଣିକି ଆପଣ ମାନଙ୍କୁ ଦବୁ ତ ଜଲ୍ଦି ଯାଇକି ସବସ୍କ୍ରାଇବ କରନ୍ତୁ। ଡ୍ରେସ୍ ଚୋରି କରିବାକୁ ଆସିଛି ଡ୍ରେସ୍ ଚୋରି କରୁଛି ଖେଳେଇ ବସିକି ଚୋରି କରୁଛି ସେଇଟା ମୋ ଥାକ ନା ମୁଁ ନିରୀହ ପ୍ରାଣୀ ମୋର ନାହିଁ ତ ଭାଇନାର ସବୁ ଏତେ ଡ୍ରେସ୍ ଏତେ ଥାକରୁ ତାଙ୍କର ସବୁ ଭରିକି ରହିଛି ମତେ କିନ୍ତୁ ସେ କିଛି ଦଉନାହାନ୍ତି ଡ୍ରେସ୍ ପତ୍ର ପିନ୍ଧିବାକୁ ଦେଖନ୍ତୁ। ଆଉ ଇଏ ଚୋରାଣୀ ଭଉଣୀ ମୋର ଡ୍ରେସ୍ ଚୋରି
मोर मो भौणी रेडी होचु बाहर को बुलवा को जाउछु सी तो मु रेडी सारलिनी सी एकाते लिपाई पोताई मुह सारा करूची जिमी तो काहा को देखा करियो जीवो सेई बलिया पूरा 2 घंटा हेलानी रेडी होउची सेई दिने पुळे ब्लशर मोर बोलीची आउ लिपस्टिक हे बोलुची 2 घंटा हेलानी मु ता भीतर संध्या देकी काम सारी की सब काम सार सारलिनी देखला सी हमर रेडी होबार ही लागी चलन त हम का पे रेडी होछु तू ये तो भाई नांग पे रेडी होची देखा करियो जीवो फिलहाल तो फाइनल नाही अपन आ तले कोन जिबे देखिया घरे जिबे देखंतु केते मेकअप नै जी किछ नै होची मु बिल्कुल मेकअप नै कि हमें एमित रे नहांती हमें ओला रे जीवु ओला बुक कर दे के हम कोड जाउछु सेठी पहुंचले आ देखा देखंतु कोन करछि देखिया कौन जी चॉकलेट खाइबी चॉकलेट माने तू आज आसुछु माने मो सब सारी के जीवु मत लागलानी जे तू चॉकलेट सिले मते सब लुचे की ताला पके रखिया पड़ियो काई की मु तो सब खाइ दउची टिके खाइबी खोलले 2 खंड खाइबी 4 खंड तो पे रखी दिया बहुत जोरे वर्षा आउची हमर गोटे जगह प्लान थिले जीवकू आमे फिलहाल आउ गोटे जगह को जाउछु आ देखन हम कोड जाउछु पहुंचले वर्तमान आसी के एस्प्लेनेड रे पहुंची गलु से आगे आगे जाउचंदी महारानी केते खुशी रे जाउचन देखंतु तांकर इच्छा पूर्ण हैला आगुटी देखैले मोटी देखाओ मो करी जाउछु कोड जाई थांदे आमे जाई थांते रसुलगढ़ रे गोटे मेला पड़छ सेठी बुलिया को किंतु एते जोरे वर्षा हले जे हम दिबोनी गाड़ी बुले की पड़े आसले एक्सप्लेनेड बुलिया एक्सप्लेनेड रे की अछन एक्सप्लेनेड रे भाईना आसबे भाईना कौन सब होची आमे कोन करछु मो मो भौणी आ ता भिडई देखा जा सेटा कोन का मुंडा पटेबु तू मोर पटेबु एटा कोपटा गोदा गोदा ना कोन रे कोनटा भी मी जाने टॉप दे तो ताऊ किछि पाइलु रे मो मुंडा पटेबु ए देखो चोरणी चोरणी नहीं गला चोरणी भाईना के रदा में साथी हम निजिया मुंडा देखुची पेचा आउलू ये देख कोनटा चोरी करिवे नूना डबा देखंतु सांग माने जजीवन पंडा कौन करुचंदी फाइनली आमे आसिकी का पारे पहुंची गेलु कि आपण माने मॉर्निंग रु तंके देखा नथिला एबे देखा देले कुआर तुम जाइके तुम देखा नहीं पिकनिक करे जाइतिली तुम बळे पिकनिक करे कालवा लोक कालवा नंबर 1 कोन मती करियो कोन तुम गिफ्ट करावा एई जो बड़ बड़ कुछ नहीं और हेलो हे गले दी जणा देखंतु मते छाडी देले दी जण पळेले की केते माने हे लो मा देखो देखो या खुदा खुदा एइनो पक्के रही था ए दिन को नपले दी जण पळेले देखंतु कांदरा हाथ पक्का पकेकी मते नेलेनी देखंतु दी जण एते सर्फ कर मते छाडी देकी पळेला दुनियाटा सर्फ करो मो गीत गाइबा विषय कोन कहउतला गावनी लोक चप्पल फोपाड़ी 250 लोक अछने दीदीटा लेके फोपाले 500 लोक मुहरे पड़ियो काई मुहरे एते खराब गाए कहली तो खराब गाय भल गाय मु कहि गई तो निजे निजे भाबो तो तमे बोलो के मु गाइनी ना कह मु भल गाय कि न गाय तो मु निजे कहि पदिनी मु बोल पाम गीत गाइ था खुशी नानी तो तो कहबा कथा कोन कहू मु भी गीत गाइले मते चप्पल पकेली हां छिलो ये वो भौणी काले कहूछ गीत गानी तो चप्पल पकेली से को खाए पे नहीं हमको पठे देगे ऐसे कि खाउ जनी मुड़ी फोटो ब्लॉगर आ कोन बलगर तमे गल रेडी एडी बस नोडिया कोला नोडिया में खाई दे आइलु रास्ता रे ओदा खाई गई के पळे आसु खाउ जनी दी जण मिसी मत मु खाउनी
ये दी जण मिसी खाउछंती साଙ୍ଗମାନେ ଆପଣଙ୍କର ବ୍ଲଗର ଏବେ ମୁଁ ରାଗିକି ଅଛନ୍ତି କାହିଁକି ନା ଇଏ ତାଙ୍କୁ ରଗେଇଦେଲେ ସେଥିପାଇଁ ମକାର ଫାଇଦା ଉଠେଇକି କ୍ୟାମେରାଟାକୁ ଧରିକି ତା ମୁହଁ କ୍ୟାପଚର କରୁଛି। ଏକ୍ସପ୍ଲାନେଟରେ ଟିକେ ବୁଲାବୁଲି କରି ଟିକେ କ'ଣ ଖାଇକି ଯାଉଛୁ ଆଉ ଗୋଟେ ଜାଗାକୁ। ଆଉ କ'ଣ ଟିକେ ଖାଇବୁ ବୁଲିବୁ ଆସିବୁ ଦେଖାଯାଉ ଆମେ କୁଆଡ଼େ ଯାଉଛୁ। ଆଗରେ ଚାଲିଛନ୍ତି ମୁଁ ତାଙ୍କ ପଛରେ ଚାଲିଛି ଆଉ ଏବେ ଆଉ ଗୋଟେ ଜାଗାକୁ ଯାଉଛୁ କାହିଁକି ନା ଏଠି ଖାଇଲୁ ପେଟ ବୁଲାନି। ଆମେ ଏବେ ଏକ୍ସପ୍ଲାନେଟରୁ ବାହାରିଲୁ ଆଗରେ ଆମର ଫ୍ରି ବାଲା ଡ୍ରାଇଭର ସାଇଡରେ ମୋ ଭଉଣୀ ଫ୍ରି ବାଲା ଡ୍ରାଇଭର ଆଉ ପଛରେ ମୁଁ ଯେମିତି ବସିଥାଏ ସବୁବେଳେ ପଛ ସିଟରେ। କାଇଁ ଭାଗ୍ୟ ଘରେ ବସି ଖାଇବା ମାନେ କ'ଣ କହୁଛ ମୁଁ ଘରେ ବସି ଖାଉଛି ମାନେ କର୍ମ କଲେ ଯାଇକି ଖିଆ ହବ ମାନେ କ'ଣ କହୁଛ ତମେ କର୍ମ କରୁଛ ମୁଁ ଖାଉଛି ମୁଁ କହିଲି ତମେ ତ କହିଲ ନା ମୁଁ କାଇଁ କହିବି ମୁଁ କିଛି କହିଛି ମାନେ କ'ଣ ମତେ କହୁଛନ୍ତି ତମ ଶାଳୀ ସହିତ କେବେ ଦେଖା ହେଲା କେତେ ଦିନ ପରେ? ହଁ କି ତମ ଦି ଜଣ ଲୁଚା ଚୋରା ଦେଖା ହୁଏ ମତେ ଲୁଚେଇକି ତମେ ଦେଖା କରୁଛ କ'ଣ କହିଲ? ସବୁ ଜିନିଷ ତମକୁ କହିବୁ କଣ? ହଉ ଏଇଟା ମୁଁ ନିଶ୍ଚୟ ପକେଇବି। ତମେ ମୁଁ ଏଡିଟ ତ କରିବା ଲୋକ ମୁଁ ତମେ କଣ ପକେଇବ? ତମେ ଜାଣିଛ କି ଏଡିଟ ଟା ତମେ ପକେଇବ? ଖୁସି ନାନୀ ଏଇ ଯୋଉ ଲୁଚା ଛପା ଦେଖା ହଉଛ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କିଛି ନାହିଁ ଆପଣ ତ ଆଜି ରେଡି ହେଇକି ଆସିଛନ୍ତି କହିଲେ ମୁଁ ଭିଣେଇ ଭାଇକି ଦେଖା କରିବି। ନା ମୁଁ ବୟଫ୍ରେଣ୍ଡ ରଖିଛି ନା ମୋ ଲାଇଫରେ ଆଉ ଗୋଟେ କିଏ ଅଛି ସେଇ ତାଙ୍କର ବି ଟିକେ ରେଡି ହେଇଯିବା କଥା ଲୁଚା ଛପା ହେଇକି ଦେଖା ହଉଛି ତ ଆଜି ରିଅଲ ରେଡି ଟିକେ ମାନେ ମୋ ଆଗରେ ଦେଖା ହଉଛ ତୋ ସାମ୍ନାରେ ଟିକେ ଦେଖା ହଉଛି ତ ସେଥିପାଇଁ ଯେମିତି ରେଡି ହେଇକି ଆସେ କଣ କହିବା ସେଥିପାଇଁ ଆଜି ସେଥିପାଇଁ ଆସିଛି ସେ ସବୁ ନୋଟିସ କର ଆଉ ଗଲେ ଆସି ପହଞ୍ଚିଗଲେ ଆମେ ଏବେ ବର୍ତ୍ତମାନ ଆସି ଖାଉ ଗଲେ ପହଞ୍ଚିଗଲୁ। ଆଉ ରାସ୍ତା ସାରା ମୁଁ ଏତେ ସୁନ୍ଦର ଗୀତ ଗାଇଲି ଯେ ଏମାନଙ୍କର ହସରେ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି ତାଙ୍କ ପେଟ ଅଧା ଏତେ ଭଲ ମତେ ଏତେ ଛୁଇଁଲୁ ଏତେ ପିଠା ତୋର କରୁ ସେ ରାଗ ତଳେ ଏତେ ମଉ ଦି ଜଣ ଆଗେ ଆଗେ ଆମେ ଆମର ପଛ ପଛେ ଆଜ ୟୁଜୁଆଲ ଆମେ ଯାଉଛୁ ଖାଇବାକୁ। ସେମାନେ ଖାଇଛନ୍ତି ମୁଁ ଖାଇନି ଆମେ ଏବେ ଆସିଛୁ ଖାଉ ବୋଲି ଟିକେ ଆଗେ କ'ଣ ଖାଉଛୁ ଖାଇକି ଆପଣଙ୍କ ସହିତ ଦେଖା ହଉଛି। ଆପଣ ଏବେ ଖୁସି କ'ଣ ଖାଉଛନ୍ତି? ଦେଖନ୍ତୁ ସାଙ୍ଗମାନେ ଦି ଜଣ ଯାକ କ'ଣ ହଉଛନ୍ତି ଇଏ ରାଗିଛି ସେ ତାକୁ ମନଉଛନ୍ତି। ହଁ ଚାଲୁ ଚାଲୁ କ୍ୟାରି ଅନ୍ ମୋଟା ବଙ୍କା କଥା ଆହୁରି ବଙ୍କା ସବୁବେଳେ ଲାଗିବ କଙ୍କା ହେଇଗଲା ବାହାଘର ଏବେ କ'ଣ ଆପଣ ଯାଉଛନ୍ତି? ହଁ ଯାଉଛି ମାନେ ଖୁସି ଅଛନ୍ତି ନା ଦୁଃଖ ଦୁଃଖ ଫିଲ୍ କରୁଛନ୍ତି? ଦୁଃଖ ଫିଲ୍ କରୁଛି କାହିଁକିନା ଏତେ ସମୟ ବିତେଇକି ଆଉ ରାତିଟା ବିତେଇବା କଥା କିନ୍ତୁ ଯେହେତୁ ଭଉଣୀଟା ଅଛି ଆଉ କେବେ ଯିବୁ ନେକ୍ସଟ ଟାଇମ୍? ନେକ୍ସଟ ଟାଇମ୍ ସେ 27 ତାରିଖ ଗଲା ପରେ ମୁଁ ପଳେଇବି। ଆଉ ରବିବାରକୁ ଫଙ୍କସନକୁ ଯିବୁ ତ? ୟେସ୍ ଅଫ୍ କୋର୍ସ। ହଉ ଦେଖା ହବ ଖୁସି ନାନୀ ସହିତ ସଣ୍ଡେ ଫଙ୍କସନ ନେଇ ଆଙ୍କ କୋଉଠି ଅଫିସରେ। ବାଏ ବାଏ ବାଏ। ଏବେ ଜଷ୍ଟ ମୋ ଭଉଣୀକି ଛାଡ଼ିକି ଆମେ ରୁମ୍କୁ ଆସିକି ପହଞ୍ଚିଲୁ। ଆଉ ଆମେ ଆଜି ବହୁତ ଏନ୍ଜୟ ମୁଁ ଆଉ ମୋ ଭଉଣୀ ଦିନ ସାରା ତ ପୁରା ଏନ୍ଜୟ କରୁଛୁ। ତାପରେ ଇଏ ତ ସନ୍ଧ୍ୟାବେଳେ ଏମିତିରେ ଆସିଲେ ସିଏ ବି ଟିକେ ଟିକେ ଏନ୍ଜୟ କରୁଛନ୍ତି। ଆଉ ଆମର ଏଇ ଆଜି ଦିନଟା କେମିତି ପଳେଇଲା ଆମେ କିଛି ବି ଜାଣିପାରିଲୁନି। ଆମେ ତ ବହୁତ ଖୁସି ଅଛୁ। ଆଉ ଆପଣ ଦେଖିବେ ଆମର ଏ ବ୍ଲଗ୍ଟିକୁ ଭଲ ଲାଗିଲେ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ରହୁଛୁ ଜୟ ଜଗନ୍ନାଥ।